हेलो हाय एंड नमस्कार वेलकम बैक टू माय चैनल होप आपण मैंने समस्ते भलरे ही थे। यहाँ मोर पार्ट 2 वीडियो मु 11टा बेले पहुँची थी संबलपुर तापर रोसई करी खाई पी के सोई पड़ी थिलु। तो अबे इवनिंग हो गलानी इवनिंग रे ये मो जा रूम को आसी छुआ मैंने सब खेलवाई ये खेलुंट ये होचंती मो सान झील माने मो जार झील ताको 2.5 वर्ष हम। तो ये समस्ते एंजॉय करुचंती बहुत। झीर कौन मूड को आसला से मो हाथ सारा सब मार्कर रे सब माने डिजाइन फूल फूल सब करतला मन इच्छा करूला से रूम रो सब कांथ सारा सब गारी की पूरा ये कर सारी तो मन इच्छा करूला। जिते भी संबलपुर आसू ये सब मो हस्बैंड सब कहते चाट खाइबू कचौड़ी चाट बहुत फेमस बहुत बढ़िया दिए। तो मो दियर आनी चाट खाइले खाई सारा पर ये गीत बजिला सब नाच व्यस्त अच्छा झील बहुत बढ़िया नाचे। तो से किंतु वीडियो होची देखिकी नाचिलानी एते मे भी आपण मानक शुभनी ये गोटे संबलपुरी सॉन्ग बजुची तुम आगे देखले जमता तुम पछरे देखले सेमता से गीत से डांस करुची। ये नाच सारा पर मो जार मोर जे कि रोसई करदेलु रुटी आउ कोबी आलू तरकारी एबे ये होचंती मो ससुर तांका संगे छुआ एंजॉय ये होचंती मोर सभा सान दियर जार कि एंगेजमेंट और से एंगेजमेंट पाई ही मु आसी जहाँ जहाँ जिनस जाए सब गजारिका सब जहाँ जिनस जाए से गजारिका से रेडी करके रखुचंती। ये बापा से दियर को इंस्ट्रक्शन दौले कहाँ पर कौन कौन रखा हम तो सी हिसाब से रखुले। राजीव हेलो बापा हेलो हाँ बापा कौन ये होचंती मो ससुर से बहुत मजाक करती बहुत भल लोक बहुत बढ़िया मजाक करती तांको कथा सुनिले पेट दरज हो जिवो बापा कहवा को सुनिए बापा जहाँ कहते सी ही शुण गाँव रे देखिए है
ଏଠି ମୋ ଦିଅର ମନ ଇଚ୍ଛା ଆଜି ତାକୁ ହସି ହସି ମୋ ପେଟ ରଖିଦେଇଥିଲେ। ଦରଜ ତ ହେଇଗଲା। ବାପା ତାଙ୍କୁ କହୁଛନ୍ତି ଯେ ଟିକେ ସଜାଡ଼ିକି ବାଗେଇକି ରଖିବା ପାଇଁ, ନହେଲେ ଭାଙ୍ଗି ଯାଇପାରେ କି ଇଏ ହେଇପାରେ। ତ ସେଥିପାଇଁ ସେ କହୁଛନ୍ତି ଭଲରେ ପ୍ୟାକିଂଟା ମାନେ ଲୋକ ଦେଖିଲେ ଯେମିତି ଇମ୍ପ୍ରେସ୍ ହେବେ, ତ ଭଲ ଲାଗିବ ଗୋଟେ ଦେଖିବାକୁ। ବାପା ସେଇ ହିସାବରେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, କିନ୍ତୁ ସେ କହୁଛନ୍ତି ନାଇଁ ଯେମିତି ପାଉଛ ସେମିତି ପଶେଇକି ନେଇଯିବା ପାଇଁ। ହ୍ୟାଲୋ କଇସନ୍, ହ୍ୟାଲୋ କଇସନ୍। ସେ ମୋ ଯା ଟିକେ ଡ୍ରେସ୍ କଣ କରିବେ ପିନ୍ଧିନଥିଲା ସେଟା ବୋଲି ପୁଣି ସେଥିପାଇଁ ସେ ତା କହୁଥିଲା ଉପରେ ଯେ ଦେବେ? ମୋର ଭିଡ଼ିଓ କରନି। ଆମର ଏଇଆ ଅଛି ମୋ ଶ୍ୱଶୁରଙ୍କ ଘରେ କି କୌଣସି ରେଷ୍ଟ୍ରିକ୍ସନ୍ ନାହିଁ, ଡ୍ରେସ୍ ପିନ୍ଧ, ଶାଢ଼ୀ ପିନ୍ଧ, ଜିନ୍ସ ପିନ୍ଧ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ତ ସେ ସେଇ କଥା କହୁଥିଲା ଯେ ମୁଁ ପିନ୍ଧିନି ଭଲସେ କାହିଁ ଭିଡ଼ିଓ କରୁଛ। ମୁଁ ଇଭିନିଂରେ ଖାଇଥିଲି ଚାଟ୍, ତ ରାତିରେ ଖାଇବାକୁ ଇଚ୍ଛା ହେଉନଥିଲା। ସେଇ କଥା ମୁଁ ବାପାଙ୍କୁ କହିଲି ଯେ ଖାଇବାର ଇଚ୍ଛା ନାହିଁ ବୋଲି। ବାପା କହିଲେ ଠିକ୍ ଅଛି, ଭଲ କରୁଛୁ, ଖାଆନି ହେଲା, କାଲି ସକାଳେ ବି ଖାଇବୁନି, ଏକାଥରେ ଦ୍ୱିପହରେ ସେଠି ମଟନ୍ ହେଇଥିବ, ଡାଇରେକ୍ଟ ମଟନ୍ ଖାଇବୁ, ଏଠି ଖାଆନି। ସବୁବେଳେ ଏମିତି ମଜାକ କରନ୍ତି ମୋ ସାଙ୍ଗରେ। ଲାଷ୍ଟ ଏଇଟା ଏକା ନା ଟିକେ ଥରେ ବିଆ ହବ ତ ହଁ ସେଇ ତ କହିଲି ଏଠି ତମର ବାପା ଦିମାଗ ପେଟ ଦରଜ କରି ସାରିଲେଣି ହସେଇ ହସେଇ। ତ କହୁଛନ୍ତି କି, ଦିଅର କହୁଛନ୍ତି କି ଯାଇ ତାଇକି ଦେବା ପାଇଁ, କିନ୍ତୁ ବାପା କହୁଛନ୍ତି ନାଇଁ ସଜେଇକି ଦେବା। ବାସ୍ ସେ କହିବେ ସେମ୍ ଜିନିଷ ସେ ଏଇଟା କହିବେନି କି ଏତିକି ଦେଇଛନ୍ତି ସେତିକି ଦେଇଛନ୍ତି କହିବେନି, ତୁ ବଢିଆ ସଜେଇକି ଦେଇଛ। ଆମ ଘର ହେଉଛି ବୁଢ଼ା ରଜା, କିନ୍ତୁ ମୋ ଦିଅରଙ୍କର ଯେଉଁଠି ବାହାଘର ଠିକ୍ ହେଇଛି ସେଇଟା ହେଉଛି ସର୍ବେ ଗାଁ, ଆଉ ସମ୍ବଲପୁର ପୁରା ପିଓର ଗାଁରେ। ତ ସେଇଟା କୁହାହେଉଛି କି ଟିକେ ମାନେ ଦେଲା ବେଳେ ଟିକେ ଭଲସେ ଦେବା ପାଇଁ, ଭଲରେ ପ୍ୟାକିଂ ହେଇଥିବ, ଯାହାକି ଭଲ ଦେଖାଯାଉଥିବ। ମୋ ଦିଅର କହୁଛନ୍ତି ନାଇଁ ସେମିତି ସେମିତି ଏ ମାରିଦିଅ। ସେଠି ତାଙ୍କର ବାପା ଶ୍ୱଶୁର କହୁଛନ୍ତି ବାড়ি, ନାଇଁ ଗାଁରେ ଦେଖିବେ ନା, ତାଙ୍କର ଗାଁରେ ଶ୍ୱଶୁର ଦେଖିବେ ବାড়ି ଚାପା ଚୁପି କରିକି ଦେଉଛନ୍ତି କରୁଛନ୍ତି, ତ ସେଥିପାଇଁ ଭଲସେ ଦେବା ପାଇଁ। ଏଠି ମୁଁ ପ୍ୟାକିଂ କରୁଛି, ରାତି 11:30 ହେଇଗଲାଣି। ପାର୍ଟ 3 ବହୁତ ଜଲ୍ଦି ଅପଲୋଡ଼ ହେବ, ସେଥିରେ ମୁଁ ଏଙ୍ଗେଜମେଣ୍ଟର ଇଏ ପଠାଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା ସେଇଟା ସିଓର ଜଣାଇବେ।